କଟକଣା ଭିତରେ ପୂଜା ପାଇବେ ଜଗଜନନୀ ମା ଦୁର୍ଗା। ମାଙ୍କ ଦର୍ଶନ ଉପରେ ରୋକ ଲାଗିଛି। ବିଏମ୍ସି ଜାରି କରିଛି ଗାଇଡଲାଇନ। ପାଖେଇ ଆସିଲାଣି ଦୁର୍ଗା ପୂଜା। କଟକଣା ଭିତରେ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ପୂଜା କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଦଶହରା ପାଇଁ ନୂଆ ଗାଇଡଲାଇନ୍ ଜାରି କରିଛି ବିଏମ୍ସି। ପୂଜାକୁ ସମ୍ପୂର୍ଣ୍ଣ ନିରାଟମ୍ବର ଭାବେ ପାଳନ କରିବା ସହ କରୋନା କଟକଣାକୁ ଠିକ୍ ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ପୂର୍ବ ବର୍ଷ ଭଳି ବିନା ଭକ୍ତରେ ପୂଜା ପାଇବେ ମା ଦୁର୍ଗା। ଗାଇଡଲାଇନ୍ ମାନି କରିବାକୁ ପଡ଼ୁଛି ଆଉ, ମନ ତ ଦୁଃଖ ହେବ ନିଶ୍ଚୟ। ଆମେ କ'ଣ କରିବା, ପରିସ୍ଥିତି ଦେଖିକି ଚଳିବାକୁ ପଡ଼ୁଛି ଆଉ। ପ୍ୟାଣ୍ଡେଲକୁ ତିନି ପଟୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖାଯିବ। ସମ୍ମୁଖ ପାର୍ଶ୍ୱ ଆଂଶିକ ଭାବେ ଖୋଲା ରହିବ। ପୂଜା ପରେ ସମ୍ମୁଖ ଭାଗକୁ ମଧ୍ୟ ବନ୍ଦ ରଖାଯିବ, ଯେପରି କୌଣସି ଭକ୍ତ ମାଙ୍କ ଦର୍ଶନ କରିପାରିବେ ନାହିଁ। ମାଙ୍କ ଦର୍ଶନ ଉପରେ ରୋକ ଲାଗିଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଯଦି କହୁଛନ୍ତି ଗାଇଡଲାଇନ୍ ତ ଆପଣଙ୍କ ସମସ୍ତେ ଟୀକା ନେଇସାରିଲେଣି। ଟୀକା ନେଇସାରିଲା ପରେ ବି ଆମେ ଯଦି କହିବା ଗାଇଡଲାଇନ୍, ତାହେଲେ ଆମର ଏତେ ଯେଉଁ ମହଲ ସବୁ ହେଉଛି, ଏଠି ସବୁ କହିଲେ ହଲ୍ ଖୋଲା ହେବ, ସେଠି ତ ଲୋକମାନେ ବି ଏକଜୁଟ ହେଉଛନ୍ତି, ସବୁ ପ୍ରକାର ମହଲ ବି ଚାଲିଛି। ଏଠି ଗାଡ଼ି ମୋଟର ବି ଜୋର ଜାର ଚାଲିଛି, ସବୁଠି ଜାମ ଜୁମା ସବୁଠି ହେଉଛି। ଖାଲି ପୂଜାଟାରେ କଟକଣା କଲେ କ'ଣ ହେବ? ଆପଣ ବାହାଘରରେ ଦେଲେ 250 ଲୋକ, ପୂଜାରେ ଦେଉଛନ୍ତି 5 ଜଣ। ପୂର୍ବ ବର୍ଷ ଭଳି କରୋନାର ଭୟାବହ ସ୍ଥିତି ନାହିଁ ସତ, କିନ୍ତୁ ପୂର୍ବପରି ସରକାରଙ୍କର କଟକଣା ରହିଛି। ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରିବାର ଆଶା ଭକ୍ତମାନଙ୍କର ଅଧୁରା ରହିବ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ଦୀପକ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।